आपण मैंने मो ब्लॉग देखी निहाती बोरिंग हो ना कहीं सबुदिन से कंप्यूटर क्लास जाओ ट्यूशन रू कॉलेज जाओ कॉलेज रू घर को आस बस यही ही चलती। तो आज किसी इंटरेस्टिंग देखा मिले। सो हेलो एवरीवन आज था संडे से सकाल सकालू खाଇବା ସନ୍ଧାନରେ ଲାଗି ପଡ଼ିଥିଲୁ ଆଉ ସେଥିପାଇଁ ଝିଅ ଏଠି ତାର ତାଟିଆ ଧରିକି ଦୋକାନ ପାଖରେ ବସି ପଡ଼ିଛି ଦହି ଆଳୁଦମ ଆସିବା ବୋଲି ଆଉ ଦହି ଆଳୁଦମ ଆସିଲା ପରେ ଆମେ ଯାଇଥିଲୁ କିଣିବା ପାଇଁ ଆଉ ଆମ ଗାଁର ଗୋଟାକ ଦହି ଆଳୁଦମ ପୁରା ଫେମସ୍ ଆପଣମାନେ ଖାଇକି ନିଶ୍ଚୟ ଦେଖିବେ ମସ୍ତ ଲାଗେ। ତାପରେ ମୁଁ ନେଇ ଆସିକି ବସିକି ଖାଉଥିଲି ଏଠି ଖାଇସାରିଲା ପରେ ଆଜି ସଣ୍ଡେ ଥିଲେ ବି ଆମ ଟ୍ୟୁସନ୍ ଖୋଲା ଥିଲା କାହିଁକିନା ମଝିରେ ତ ଟିକେ ଛୁଟି ଥିଲା ବୋଲି ତ ଆଜି ସଣ୍ଡେରେ ବି ରଖିଥିଲେ ତ ଟ୍ୟୁସନ୍ ଆସିଲା ପରେ ଦେଖନ୍ତୁ ଏଠି ଆମ ପିଲାମାନେ ସବୁ କ'ଣ କରୁଛନ୍ତି ଆମର ନଜର ପଡ଼ିଯାଇଥିଲା ଏଇ ଫୁଲ ଉପରେ ଆଉ ତାକୁ ଆମେ ଛାଡ଼ିବୁ ସେଥିପାଇଁ ଦୀପକ ଜିତୁ ଏଠି ଆମର ଫୁଲ ଆଣୁଛନ୍ତି ତାପରେ ଏଠି ଜିତୁ ଦେଖନ୍ତୁ ଜିତୁ ତାର ଯାଇ କୋଉ ଭିତରେ ବସି ତାର ଫୁଲ ଆଣୁଛି ସେଥିରେ ପୁଣି ହାଇ ବି କରିଦେଉଛି ଭିଡ଼ିଓ ମୁଁ କଲା ବେଳକୁ ଆମେ ପଳେଇ ଆସିଥିଲୁ ଆଲସାର ହେନାର ମୋର ପଳେଇ ଆସି ସେଠୁ ଯାଇଥିଲୁ ଆମେ ରଘୁବର ସୁଇଟ୍ସକୁ ଆଲସାର କିଛିଟା କିଣାକିଣି କରିଥିଲା ସେଥିପାଇଁ ଆମେ ଯାଇଥିଲୁ ତ ସେଠୁ ଆସିସାରିଲା ପରେ ବାଟରେ ମୋର ଦେଖାଇଥିଲା ବିନି ତ ବିନି ସହିତ କଥା ହେଇକି ପଳେଇ ଆସିଥିଲି ମୁଁ ଘରକୁ ଆସିକି ଗାଧେଇକି ପୂଜା କରିକି ମୁଁ ଟିକେ ଉପରେ ବସିକି ଏଠି ବରା ଖାଉଥିଲି। ଆଉ ଗୋଟେ କଥା ଜାଣିଛନ୍ତି କାଲି କଲେଜ ଗଲାବେଳେ ମୋର ଜଣେ ଭାଇଟି ଦେଖାହେଲେ ଆଉ ସିଏ ଆସି ମୋତେ ପଚାରୁଛନ୍ତି ତମେ ଆଜି ବ୍ଲଗ୍ ବନଉନା କି ବ୍ଲଗ୍ ମୁଁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଦିନ ମୁଁ ସେମିତି କଲେଜରେ ଜଣେ ଭାଇ ଦେଖାଥିଲେ କହିଲେ ସକାଳେ ଆଜି କାଳେ ଗୋଟେ ବ୍ଲଗ୍ ଦେଖିଥିଲି ମୁଁ କହିଲି ମୋରି ଆଗରେ ମୋତେ କହୁଛ ପୁଣି ସେମିତି କାଲି ବି ଆଉ ଥରେ ଜଣେ ଭାଇଟେ କହିଦେଇ କହିଲେ ବହୁତ ବଡ଼ ଫ୍ୟାନ୍ ମାନେ ମୋତେ ଏସବୁ ଶୁଣିଲେ ବହୁତ ଭଲ ଲାଗେ ଆଉ ମୁଁ ତ ନୂଆ ନୂଆ ବ୍ଲଗ୍ ବନାଉଛି ମୁଁ ଟ୍ରାଏ କରୁଛି ବହୁତ ଭଲ କରିବା ପାଇଁ ଆଉ ଆମ ଏଠିକି ଯେତେ ସେ ଲୋକ ସବୁ ବ୍ଲଗ୍ ବନାନ୍ତି ତାଙ୍କ ବ୍ଲଗ୍ ଦେଖିକି ମୁଁ ବହୁତ ଇନ୍ସପାୟାର ହେଉଛି ତ ଆପଣମାନେ ବି ମୋତେ ବହୁତ ସପୋର୍ଟ କରନ୍ତୁ। ମୁଁ ମୋ ବାପାଙ୍କର ଆସାଇନମେଣ୍ଟ ଲେଖିଦେଇଥିଲି ସେଥିପାଇଁ ସେଇ ଖୁସିରେ ସିଏ ଆମ ପାଇଁ ଆଣିଥିଲେ ବିରିୟାନୀ ଏଇଠି ମୁଁ ଖାଉଛି ଆଉ ମୋତେ ଏତେ ହସଉଛନ୍ତି ମୁଁ ଖାଇବି ଠିକ୍ସେ ପାରୁନି ତାପରେ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ମୁଁ ଘରେ ବସିଥିଲି ସମସ୍ତେ ଆସିକି କହିଲେ କି ଯାହା ଦେଖିବୁ ତମ ଦୋକାନରେ ସୁଟିଂ ହେଉଛି ମୁଁ କି ସୁଟିଂ ହେଉଛି ଦେଖିଲା ବେଳୁ ଏଠି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଥିଲା ଏଇ ମ୍ୟୁଜିକ୍ ଭିଡ଼ିଓଟା କେଉଁଥିରେ ଆସିବ ମୁଁ ଯେତେବେଳେ ଜାଣିବି ଆପଣମାନଙ୍କୁ ନିହାତି କହିଦେବି ଆପଣ ନିହାତି ଦେଖିବେ। ତ ଆମ ଗାଁରେ କେବେ ବି କିଛି ସୁଟିଂ ହେଇନି ତ ଏଇଟା ଫାର୍ଷ୍ଟ ଟାଇମ୍ ସେଥିପାଇଁ ଏଠି ସବୁ ଲୋକଙ୍କର ଭିଡ଼ ଲାଗିଯାଇଛି ସମସ୍ତେ ଦେଖୁଛନ୍ତି ଏଠି ସୁଟିଂ ଏବେ ଦେଖିପାରୁଥିବେ ମୁଁ ଏତେ ସବୁ ପ୍ୟାକିଂ ମୋର କାହିଁ ଚାଲିଛି ଏଇଟା କ'ଣ ପାଇଁ ଆପଣମାନେ ନିହାତି ନେକ୍ସଟ ବ୍ଲଗରେ ଦେଖିବେ ଆଉ ଯେଉଁଠି ମୁଁ ଦେଖୁଛନ୍ତି ଯଦି ବି ଆପଣମାନଙ୍କର ଇଚ୍ଛା ଆସି ମୋ ସହିତ କଥା ହେବେ ଆପଣ ନିହାତି ଆସି କଥା ହେଇପାରିବେ। ଆଜି ପାଇଁ ଏତିକି ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ଟାଟା ବାଏ ବାଏ।